ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସିଂହ 22 ଦିନ ସେପ୍ଟେମ୍ବର 6 ତାରିଖ, ଭାଦ୍ରବ 15 ଦିନ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ 5 ଘଣ୍ଟା 33 ମିନିଟ୍ ପରେ, ଆଜିର ସୂର୍ଯ୍ୟାସ୍ତ 6 ଘଣ୍ଟା 55 ମିନିଟ୍ ପରେ, ତୃତୀୟା 3 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ହସ୍ତା ନକ୍ଷତ୍ର 9 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ଆଜି କନ୍ୟା ରାଶିରେ ରହିବେ। ଅଦ୍ୟ ବିଛା, ଧନୁ ଓ ମୀନ ରାଶିର ଘାତବାର। ଯୋଗିନୀ ଅଗ୍ନିକୋଣରେ ଦିନ 3 ଘଣ୍ଟା 2 ମିନିଟ୍ ଗତେ ନୈଋତେ। ଆଜି ଦିନ 9 ଘଣ୍ଟା 25 ମିନିଟ୍ ମଧ୍ୟେ ଯାତ୍ରା ଶୁଭ ଅଟେ। ଆଜି ଐଶାନ୍ୟ ଅଗ୍ନି ପୂର୍ବରେ ଯାତ୍ରା ନିଷେଧ ଅଟେ। ଆଜି ପୋଟଳ ଓ ମୂଳା ଖାଇବା ନିଷେଧ। ଆଜିର ଅମୃତ ବେଳା ପ୍ରାତଃ 6 ଘଣ୍ଟା 24 ମିନିଟ୍ ଗତେ ଏବଂ ଦିନ 12 ଘଣ୍ଟା 56 ମିନିଟ୍ ମଧ୍ୟେ, ଦିନ 4 ଘଣ୍ଟା 12 ମିନିଟ୍ ଗତେ ଏବଂ ସନ୍ଧ୍ୟା 5 ଘଣ୍ଟା 1 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 11 ମିନିଟ୍ ଗତେ ଏବଂ ରାତ୍ରି 10 ଘଣ୍ଟା 32 ମିନିଟ୍ ମଧ୍ୟେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12 ଗୋଟି ରାଶିର ରାଶିଫଳ ବିଷୟରେ। ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ବେଲ୍ ଆଇକନ୍ ଦବାଇ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଦେଇଦେବେ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ। ବନ୍ଧୁଗଣ, ଆସନ୍ତୁ ମେଷ ରାଶି ସମ୍ପର୍କରେ ଆଜିର ରାଶିଫଳ ଜାଣିବା। ଆଜି ଧର୍ମ ସମ୍ବନ୍ଧିତ ପୁସ୍ତକ ପଢ଼ିବାରେ ଆପଣଙ୍କର ରୁଚି ବଢ଼ିବ। ଆଜି ଆପଣ ସଫଳତାର ଶିଖରରେ ଛୁଇଁବେ। ଜୀବନସାଥୀଙ୍କ ସହିତ ଆଜି ଆପଣଙ୍କର ତାଳମେଳ ବଜାୟ ରହିବ। ଆଜି କ୍ୟାରିୟରରେ ସୁଧାର ପାଇଁ ଭଲ ଦିନଟିଏ ହୋଇପାରେ। ଆଜି ଉତ୍ସାହର ସହିତ ସବୁ କାମ କରିବେ। ଆର୍ଥିକ ମାମଲାକୁ ନେଇ ଯାତ୍ରା ସଫଳ ହେବ। ଇଞ୍ଜିନିୟରଙ୍କ ପାଇଁ ଆଜି ଦିନଟି ଲାଭପ୍ରଦ ହେବ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସମ୍ମାନ ମିଳିବ। ଆଜି ଖୋଦକୁ ଉର୍ଜାବାନ ଅନୁଭବ କରିବେ। ଯାହା ବି ଆପଣ କାମ ଆରମ୍ଭ କରିବେ, ଅଳ୍ପ ସମୟରେ ପୂରା କରିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ପାରିବାରିକ ଜୀବନ ଶାନ୍ତିମୟ ହେବ। ପ୍ରେମିକ ପ୍ରେମିକା ବାହାରକୁ ବୁଲିବାକୁ ଯାଇପାରନ୍ତି। ବୃଷ ରାଶି, ଆଜି ପୁରୁଣା ସମସ୍ୟାର ସମାଧାନ ହେବ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ଭଲ ହୋଇପାରେ। ଆଜି ଚାକିରିଆଙ୍କ ଏଭଳି ସ୍ଥାନକୁ ବଦଳି ହେବ, ଯେଉଁଠି ଯିବା ଆସିବାର ଆଜି ତାଙ୍କର ଅସୁବିଧା ହୋଇପାରେ। ଆଜି ଭାବନାରେ ସକାରାତ୍ମକ ମନୋଭାବ ବଜାୟ ରଖନ୍ତୁ, ସଫଳତା ପାଇବେ। ଶତ୍ରୁଙ୍କ ଉପରେ ବିଜୟ ହାସଲ କରିବେ। ବ୍ୟବସାୟ ବୃତ୍ତିରେ ଶୀଘ୍ର ଫଇସଲାର ଲାଭ ମିଳିବ। ଚାକିରିଆଙ୍କର ଉନ୍ନତି ଯୋଗ ରହିଛି। ଜୀବନସାଥୀଙ୍କ ସହିତ ରାଜ୍ୟ ବାହାରକୁ ଯିବାର ଯୋଜନା କରିପାରନ୍ତି। ଆଜି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଦୀର୍ଘ ଦିନରୁ ଯେଉଁ ସୁଯୋଗ ଅପେକ୍ଷାରେ ଥିଲେ, ତାହା ଆଜି ପୂରା ହୋଇଯିବ। ଅଫିସରେ ଆପଣଙ୍କର ବିଚାର ସହିତ ସମସ୍ତେ ସହମତ ହେବେ। ଆଜି କାରବାରୀ ପାଇଁ ଦିନଟି ଭଲ ରହିବ। ତେବେ ବନ୍ଧୁଗଣ, ମିଥୁନ ରାଶି, ଆଜି ଅଜଣା ବ୍ୟକ୍ତିଙ୍କ ସହିତ ଆବଶ୍ୟକତା ଠାରୁ ଅଧିକ ମିଶନ୍ତୁ ନାହିଁ, ବିଭିନ୍ନ ସମସ୍ୟା ଉପୁଜିପାରେ। ଆଜି ଧୈର୍ଯ୍ୟ ଧରି ରହିଲେ ଆପଣଙ୍କୁ ବହୁତ ଆରାମ ଏବଂ ଶାନ୍ତି ମିଳିବ। ବାପାଙ୍କର ସ୍ନେହ ଓ ଆଶୀର୍ବାଦ ପାଇବା ହେତୁ ମନକୁ ଶାନ୍ତି ମିଳିବ। ଆଜି ଦିନଟି ଆପଣଙ୍କର ବ୍ୟସ୍ତତାରେ କଟିବ। ଭୂ ସମ୍ପତ୍ତି ମାମଲାରେ ବଡ଼ ଫଇସଲା ହୋଇପାରେ। କୌଣସି ନୂତନ ଯୋଜନା ଆପଣଙ୍କର ସାମ୍ନାକୁ ଆସିପାରେ। ଅଫିସରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ପାଇବେ। ବୈବାହିକ ଜୀବନ ପାଇଁ ଆଜି ଦିନଟି ଭଲ ରହିବ। ଆଜି ସ୍ଥଗିତ ଥିବା କାମରେ ସମାଧାନ ମିଳିବା ହେତୁ ମାନସିକ ଶାନ୍ତି ଅନୁଭବ କରିବେ। ଭାଇ ଭଉଣୀଙ୍କ ସହିତ ବୁଝାମଣା ଠିକ୍ ରହିବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇପାରନ୍ତି। ତେବେ ବନ୍ଧୁଗଣ, କର୍କଟ ରାଶି, ଆଜି ଆପଣଙ୍କ ବ୍ୟବହାର ଲାଗି ସମସ୍ତଙ୍କ ପ୍ରିୟ ହୋଇପାରିବେ। ବନସାଥୀଙ୍କ ସହିତ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଆଜି ଯିବେ। ଏଭଳି ବ୍ୟକ୍ତିଙ୍କ ସହିତ ମିଶିବେ, ଯିଏ ଆପଣଙ୍କର ଲାଗି ଲାଭଦାୟକ ହେବ। ଆଜି କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ପାଇବେ। ନିଜ ଲକ୍ଷ୍ୟକୁ ପୂରା କରିବା ଦିଶାରେ କାମ କରିବେ। ଆପଣଙ୍କ ପରାମର୍ଶକୁ ଅନ୍ୟମାନେ ସମ୍ମାନ କରିବେ। ଆଜି ଆପଣଙ୍କ ମନ ଆଧ୍ୟାତ୍ମିକତାରେ ଲାଗି ରହିବ। ପରିବାରରେ ବଡ଼ଙ୍କ ଠାରୁ ପ୍ରେମ ଓ ଆଶୀର୍ବାଦ ପାଇବେ। ପଇସା ଯେମିତି ଆସିବ, ସେମିତି ଖର୍ଚ୍ଚ ହେବ। ନୂଆ ସଉଦା କରିବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜି ବନ୍ଧୁଙ୍କ ସହିତ ଲାଗି ରହିଥିବା ମତଭେଦ ଦୂର ହେବ। ଛୋଟ ନିଷ୍ପତ୍ତିରୁ ଆଜି ଆପଣ ବଡ଼ ଫାଇଦା ପାଇପାରନ୍ତି। ଆପଣଙ୍କର ଶାସନରେ ଥିବା ଲୋକଙ୍କ ସହିତ ସମ୍ପର୍କ ବଢ଼ିବ। ଆଜି ଆପଣ ପୁରା ଦିନ ନୂଆ ଶକ୍ତିରେ ଭରି ରହିବେ। ଆପଣଙ୍କୁ କୌଣସି ନୂତନ ସମ୍ପର୍କରୁ ଧନ ଲାଭ ହେବ। ବ୍ୟବସାୟରେ ବଡ଼ ସଫଳତା ମିଳିପାରେ। ରାଜନୀତିକ ମହତ୍ୱାକାଂକ୍ଷୀ ପୂରା ହେବ। ପ୍ରିୟଜନଙ୍କ ସହିତ ବାହାରକୁ ବୁଲିଯିବାର କାର୍ଯ୍ୟସୂଚୀ ପ୍ରସ୍ତୁତ କରିବେ। ଆଜି ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ବ୍ୟବସାୟକୁ ନେଇ ମନରେ ନୂଆ ଯୋଜନା ଆସିବ। ମିତ୍ରଙ୍କ ସହାୟତାରେ କିଛି ଆଶା ପୂରଣ ହେବ। ଛାତ୍ରଛାତ୍ରୀଙ୍କୁ ପରିଶ୍ରମର ସୁଫଳ ମିଳିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ବନ୍ଧୁଗଣ, କନ୍ୟା ରାଶି ବିଷୟରେ ଜାଣିବା। ଆଜି ଯୋଜନା କ୍ରିୟାନ୍ୱିତ ହେବ। ଇଚ୍ଛା ପୂରଣ ହେବ। ଜମି ବିବାଦର ସମାଧାନ ହୋଇପାରିବ। ଆଜି ବ୍ୟବସାୟ ଓ ଚାକିରିରେ ଅଧୁରା ସ୍ୱପ୍ନ ଆପଣଙ୍କର ପୂରା ହୋଇପାରେ। ଆପଣଙ୍କ କୌତୁକିଆ ସ୍ୱଭାବ ସମସ୍ତଙ୍କୁ ଭଲ ଲାଗିବ। ଘରକୁ ଅତିଥିଙ୍କ ଯିବା ଆସିବା ଜାରି ରହିବ। ଆଜି ମନୋରଞ୍ଜନ ଧର୍ମୀ କାର୍ଯ୍ୟରେ ପଇସା ଖର୍ଚ୍ଚ ହୋଇପାରେ। ଆଜି ଦିନଟି ଆପଣଙ୍କ ଲାଗି ଲାଭଦାୟକ ରହିବ। ଇଚ୍ଛା ପୂରା କରିବାର ପ୍ରୟାସରେ ସଫଳ ହେବେ। ସାଥିରେ କାମ କରୁଥିବା ଲୋକେ ଆପଣଙ୍କର ଉପରେ ଖୁସି ରହିବେ। ଆଜି ଘରୋଇ ସୁଖ ସୁବିଧା ପାଇଁ ନୂଆ ଜିନିଷ କିଣିବେ। ତେବେ ବନ୍ଧୁଗଣ, ତୁଳା ରାଶି ବିଷୟରେ ଜାଣିବା। ଆଜି ବ୍ୟବସାୟ ବୃଦ୍ଧି ଲାଗି ଆପଣଙ୍କର ଦିମାଗରେ ଯେଉଁ ବିଚାର ଆସିବ, ତାହା ସଫଳ ହେବ। ଜୀବନ ଅତ୍ୟନ୍ତ ସରସ ସୁନ୍ଦର ରହିବ। ସେୟାର ବଜାରରେ ଅର୍ଥ ନିବେଶ ଲାଗି ସମସ୍ତଙ୍କୁ ଖୁବ୍ ଭଲ ରହିବ। ତେବେ ଆଜି ଆପଣଙ୍କର ଯୋଜନାକୁ ଆଗକୁ ବଢ଼ାଇବା ଲାଗି ଚିନ୍ତା କରିବେ। ମିତ୍ରଙ୍କ ସହାୟତା ମିଳିବ। ବିବାହିତା କୌଣସି ଧର୍ମାନୁଷ୍ଠାନକୁ ଯିବା ପାଇଁ ଯୋଜନା କରିପାରନ୍ତି। ଚାକିରିରେ ଦାୟିତ୍ୱ ବଢ଼ିବ। ଅଚାନକ ଆଜି ଆପଣଙ୍କୁ ଧନ ଲାଭର ସୂତ୍ର ଦେଖାଯାଏ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଆଜି ଆପଣ ଯୋଜନା କରିପାରିବେ। କୌଣସି ଖବର ପାଇ ମନ ବିଚଳିତ ହୋଇପାରେ। ଅର୍ଥ ନେଣଦେଣ ବ୍ୟବସାୟରେ ସାବଧାନ ରୁହନ୍ତୁ। ଭାଗିଦାରୀ କାରବାରରେ ଆଜି ଅର୍ଥ ନିବେଶ କରନ୍ତୁ ନାହିଁ। ବାହନ ଚାଳନାରେ ଆଜି ଆପଣ ସାବଧାନତାର ସହିତ ଚଳନ୍ତୁ। ତେବେ ବନ୍ଧୁଗଣ, ବିଛା ରାଶି ସମ୍ପର୍କରେ ଜାଣିବା। ଆଜି ନୂଆ କାମ କରିବା ପୂର୍ବରୁ ମାତା ପିତାଙ୍କର ରାୟ ନିଅନ୍ତୁ, ସେମାନଙ୍କର ପରାମର୍ଶ ନିଅନ୍ତୁ। ଆପଣଙ୍କର ଆଜି ସବୁ କାର୍ଯ୍ୟରେ ସଫଳ ମିଳିବ। ଆଜି ରାଜନୀତିଜ୍ଞଙ୍କ ବ୍ୟକ୍ତିଙ୍କ ଖ୍ୟାତି ବଢ଼ିବ। ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ଆଜି ଆତ୍ମବିଶ୍ୱାସର ସହିତ କାମ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଡାକ୍ତରଙ୍କ ଖ୍ୟାତି ସୁଦୂର ପ୍ରସାରୀ ହେବ। ଆଜି ମହିଳାମାନେ ଜିନିଷପତ୍ର କିଣିବା ପାଇଁ ସହରକୁ ଯିବେ। ଆଜି ପ୍ରେମରେ ସଫଳତା ମିଳିବ। ଆଜି ଜରୁରୀ କାମ ପାଇଁ ଆପଣଙ୍କର ଉର୍ଜାକୁ ଏକତ୍ରିତ କରି ରଖନ୍ତୁ। ଅନ୍ୟମାନଙ୍କ ସହିତ କଥା କହିବା ବେଳରେ ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ। ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତି ବିଶେଷ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଧନୁ ରାଶି ସମ୍ପର୍କରେ ଜାଣିବା। ଆଜି ଚାକିରିରେ ଦରମା ବଢ଼ିବାର ସମ୍ଭାବନା ରହିଛି। ଶରୀର ସୁସ୍ଥ ଓ ମନ ଖୁସି ରହିବ। ଅନ୍ତରଙ୍ଗ ବନ୍ଧୁଙ୍କୁ ମନର କଥା କହିବା ଲାଗି ଦିନଟି ଭଲ ହେବ। ଆଜି ପୂଜା ପାଠ କାର୍ଯ୍ୟକ୍ରମରେ ରୁଚି ବଢ଼ିବ। ଆପଣଙ୍କ ମନରେ ସକାରାତ୍ମକ ବିଚାର ଆସିବ। ବ୍ୟବସାୟରେ ବଡ଼ ସଉଦା ହୋଇପାରେ। ଆଜି ପୁରୁଣା କଥା ମନେ ପଡ଼ିବା ହେତୁ ମନ ପ୍ରସନ୍ନ ହୋଇଯିବ। ଆଜି ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ଆଜି ଆପଣଙ୍କ ଲାଗି ଦିନଟି ଉତ୍ସାହପୂର୍ଣ୍ଣ ରହିବ। ଆପଣ ନିଜ ଲକ୍ଷ୍ୟ ହାସଲ ପାଇଁ ଠୋସ୍ ଯୋଜନା କରିବେ। କର୍ମଜୀବୀ ମହିଳାଙ୍କର ଅଫିସରେ ଦିନଟି ଭଲରେ କଟିବ। ଆପଣ ପିଲାମାନଙ୍କର ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ତେବେ ମକର ରାଶି ସମ୍ପର୍କରେ ଜାଣିବା। ଆଜି ସ୍ଥଗିତ ଥିବା କାମ ପୁରା ହୋଇପାରେ। ପରିବାର ବର୍ଗଙ୍କ ସହିତ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯାଇପାରନ୍ତି। ଅର୍ଥ ଦିଆନିଆ ସମୟରେ ସାବଧାନ ରୁହନ୍ତୁ। ଆଜି ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କୁ ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଲାଭ କରିବେ। ଆପଣଙ୍କ ସ୍ଥଗିତ ଥିବା କାମରେ କେହି ସାହାଯ୍ୟ କରିବେ। ଆଜି ଧନ ଲାଭର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସାବଧାନ ରହିବା ଜରୁରୀ। ଆର୍ଥିକ ପକ୍ଷ ଦୁର୍ବଳ ହେବାରୁ ପରିବାରରେ ଅଶାନ୍ତି ଦେଖାଦେବ। ବ୍ୟବସାୟିକ କାର୍ଯ୍ୟରେ ଜିଲ୍ଲା ବାହାରକୁ ଯାଇପାରନ୍ତି। ପ୍ରେମିକ ଓ ପ୍ରେମିକାଙ୍କ ଲାଗି ଦିନଟି ମହତ୍ତ୍ୱପୂର୍ଣ୍ଣ ରହିବ। ତେବେ ବନ୍ଧୁଗଣ, ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଉନ୍ନତି ପାଇଁ ବିଭିନ୍ନ ବାଟ ଆପଣଙ୍କ ସମ୍ମୁଖକୁ ଆସିବ। ଆଜିର ଦିନଟି ପୂର୍ବ ଅପେକ୍ଷା ଭଲ ରହିବ। ସନ୍ତାନଙ୍କ ପ୍ରଗତିରେ ମନ ଖୁସି ରହିବ। ଆଉ ଉଚ୍ଚ ଅଧିକାରୀଙ୍କ ସହିତ ଆଜି ତାଳମେଳ ବଜାୟ ରଖନ୍ତୁ, ଅଧିକ ଫାଇଦା ହୋଇପାରେ। ଶତ୍ରୁ ଆପଣଙ୍କୁ ଅଶାନ୍ତି କରିବା ଲାଗି ଷଡ଼ଯନ୍ତ୍ର ରଚିପାରନ୍ତି, ତେଣୁ ସତର୍କ ରୁହନ୍ତୁ। ପ୍ରିୟ ବନ୍ଧୁଙ୍କ ଠାରୁ ଦୂରତା ବଜାୟ ରଖନ୍ତୁ। ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ଆଜି ସମୟ ଆପଣଙ୍କ ପାଇଁ ଅନୁକୂଳ। ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ନୂଆ ପ୍ରସ୍ତାବ ମିଳିବ। ଅଫିସରେ ଆଲୋଚନାରେ ଆପଣଙ୍କ କଥାକୁ ଠିକ୍ ଭାବେ ରଖିପାରିବେ। ଆଜି କାହାରିକୁ ଦେଇଥିବା ପଇସା ଆପଣଙ୍କୁ ମିଳିପାରେ। ତେବେ ମୀନ ରାଶି ସମ୍ପର୍କରେ ଆସନ୍ତୁ ଜାଣିବା। ଆଜି ଚାକିରିଆଙ୍କ ପାଇଁ ଦିନ ଠିକ୍ ରହିବ। ମିତ୍ରଙ୍କ ସହାୟତା ପାଇବେ। ଦୈନନ୍ଦିନ କାର୍ଯ୍ୟରେ ସଫଳତା ପାଇବେ। ଆଜି ବଡ଼ ଭାଇଙ୍କ ସହଯୋଗ ପାଇବେ। ଆପଣଙ୍କ ପରିଶ୍ରମ ଯୋଗୁଁ ଭଲ ଫଳାଫଳ ମିଳିପାରେ। ଆଜି କାରବାରରେ ଯଥେଷ୍ଟ ଲାଭ ହେବ। ଆଜି ଆପଣ ପ୍ରେମ ହିଁ ପ୍ରେମ ବାଣ୍ଟିବେ। ସମୟ ଆପଣଙ୍କୁ ଅବଶ୍ୟ ସାଥ ଦେବ। ଆପଣ କିଛି ଏଭଳି କାର୍ଯ୍ୟ କରିବେ, ଯାହା ଆପଣଙ୍କୁ ଆଶାଠୁ ଅଧିକ ଲାଭ ମିଳିବ। ଆଜି ଘର ପାଇଁ ଜରୁରୀ ଜିନିଷ କିଣିବେ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହେବ। ତେବେ ବନ୍ଧୁଗଣ, ଏଇ ଥିଲା 12 ଗୋଟି ରାଶିର ରାଶିଫଳ। ତେବେ ଏଥିସହିତ ମୁଁ ବିଦାୟ ନେଉଛି। ତେବେ ଆମ୍ଭର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ତଳେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ଫଳରେ ଆମ୍ଭେ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।